ଉପରେ ବସି ପଡ଼ିବାରେ ତ ମା କାଲି ପୂଜା ଏଇଟା 10 ନମ୍ବର କାଲି ମା ଯେଉଁଟା କି 9 ଦିନ ଧରିକି ଚାଲିଲା ତ ଦୀପାବଳି ଦିନ ଷ୍ଟାର୍ଟ ହେଇଥିଲା ଏତେ ବଡ଼ଟା ବୋଲିକିରି ଉଠେଇ ନାଇଁ ପାରେ ତାର କାছে ସାମ୍ନା ନେଇକି ବିସର୍ଜନ କରାଇ ପାଣି ମାରିକିରି ପାଖରୁ ଦେଖିପାରୁଥିବେ ଆଜି ଏଇଠି ବିସର୍ଜନ ହେବ ମା କାଲି ମାଙ୍କ ବିସର୍ଜନ ଏଇଠି ପାଣି ପକାଇକି ବିସର୍ଜନ କରିବେ ତ ଏତେ ବଡ଼ଟା ତ ନେଇ ହେବ ନାହିଁ ବାହାରକୁ ତାର ପାଇଁ ଏଇଠି ପୁରା ସାମ୍ନାରେ ବିସର୍ଜନ କରାହେବ ତ ମଣ୍ଡପଟା ପୁରା ଖୋଲା ହେଇଯାଇଛି ତ ଦେଖନ୍ତୁ ମା କାଲି ପୂଜାଙ୍କ ବିସର୍ଜନ ତ ଏଇଟା ହେଉଛି ଉମରକୋଟ 10 ନମ୍ବରର କାଲି ମା ଯେଉଁଟା 9 ଦିନ ଧରିକି ଚାଲିଥିଲା ସେଇ ମାଆଙ୍କୁ ଆଜି ବିସର୍ଜନ ଯାଉଛି এই জায়গায় বিসর্জন হব কাହିଁକିନା ଏଇଟା ତ ନେଇ ହେବ ନାହିଁ ବାହାରକୁ କାହିଁକିନା ଏଇଠି ପାଣି ମାରିକି ବିସର୍ଜନ କରିବେ ତ ତାର ପାଇଁ ସବୁ ମଣ୍ଡପ ଖୋଲି ଦେଇଛନ୍ତି ଟିକେ ପରେ ଷ୍ଟାର୍ଟ ହେବାକୁ ଯାଉଛି ଏଇ ପ୍ରୋଗ୍ରାମଟା ତ ଦେଖି ନିଅନ୍ତୁ ଆଗକୁ ଦେଖିପାରିବେ ସବୁ ଦର୍ଶନ କରି ସମସ୍ତେ କରୁଛନ୍ତି କାହିଁକିନା ଆଜି ଶେଷ ରାତି ମାଆଙ୍କ ବିସର୍ଜନ ଆଜି ହେବାକୁ ଯାଉଛି ତ ମାଆମାନେ ବି ପୂଜା କରିବା ପାଇଁ ଯାଇଥିଲେ ତ ଦେଖିପାରୁଥିବେ ଦୂରରୁ ଏଠି ପୁରା ବ୍ରେକ୍ ଡ୍ୟାନ୍ସ ଅଛି ସେ ସାଇଡ଼୍କୁ ପୁରା ଡ୍ୟାନ୍ସ ପାଇଁ ମଣ୍ଡପ କରାଯାଇଥିଲା ଯେଉଁଟା 9 ଦିନ ଧରି ଚାଲିଥିଲା ତ ଆଜି ମାଆଙ୍କ ମଣ୍ଡପ ବି ଖୋଲା ହେଇଯାଇଛି କାହିଁକିନା ଆଜି ବିସର୍ଜନ ହେବାକୁ ଯାଉଛି ତ ଏଇଠି ପାଣି ମାରିବେ ତ ତା ପାଇଁ ଖୋଲି ଦେଇଛନ୍ତି ସବୁ କପଡ଼ା ସାଇଡ଼୍ରୁ ସବୁ ସାଇଡ଼୍ କରିଦେଇଛନ୍ତି ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଜି ବିସର୍ଜନ ତ ସେ ସାଇଡ଼୍ ବମ୍ ଲଗାଉଛନ୍ତି ଦେଖୁଥିବେ ବମ୍ ଫଟାଇବ ବମ୍ ଫଟାଇ ଫଟାଇ ବିସର୍ଜନ କରିବେ ତ ବମ୍ ଲଗାଇବା ରେଡ଼ି ଅଛି ଜଣେ ସେ ମଣ୍ଡପ ଆଗରେ ଲଗାଉଛି ତ ଦେଖିପାରୁଥିବେ जय माँ खाली फोटो अच्छी निआ लगेगा तो बम फाड़ आज विसर्जन तो बम फोटो देख पारे से साइड भी लगे छोट छोट पिला तो छोट छोट पिला लगा बम को लगा फटो तो देख पाते